ଆଜି ଆମର ପାଣି ପଞ୍ଚାୟତ ପକ୍ଷ ଦିବସ 2026 ପାଳନ କରାଗଲା, ଯେଉଁଥିରେ ଆମର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଆସିଥିଲେ ଏବଂ ପୂର୍ବତନ ବିଧାୟକ ଆସିଥିଲେ ଏବଂ ଜିଲ୍ଲା ଆମର ଏମଏଲଏଙ୍କର ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କର ଆସିଥିଲେ। ଆଜି ଆମର ମୁଖ୍ୟ ମାନେ ଇଏ ଥିଲା, ଉଦ୍ଦେଶ୍ୟ ଥିଲା ଯେ ଚାଷୀମାନଙ୍କ ଭିତରେ ସଚେତନତା ବୃଦ୍ଧି କରିବା, ଚାଷୀମାନେ ତାଙ୍କ ନିଜ ନିଜ ଭିତରେ କିପରି ସେମାନେ ସମନ୍ୱୟ ରକ୍ଷା କରି ତଳମୁଣ୍ଡର ଚାଷୀ ଯୋଉ ଅଛି ସେ ପାଣି ପାଇପାରିବ ଏବଂ ତାର ଅର୍ଥନୈତିକ ବୃଦ୍ଧି କିପରି ହୋଇପାରିବ, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା, ଆମେ ତାହା ଶୁଣିବା ପାଇଁ ଏଠାରେ ଉପସ୍ଥିତ ରହିଥିଲୁ। ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ବି ଅଛି, ତାହା ଆମେ ଜାଣିପାରିଲୁ ଏବଂ ତାହାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଆମେ ଚେଷ୍ଟା ଏବଂ ପ୍ରୟାସ କରୁଛୁ। ଯେପରିକି କହିଲେ କି ଆମର ମେନ୍ କେନାଲ ଯୋଉଠି ଗମ୍ପାଗୁଣ୍ଡା ମେନ୍ କେନାଲରେ ପାଣି କ୍ଷୟ ହେଉଛି ଏବଂ ସେଇ ଗମ୍ପାଗୁଣ୍ଡା ମେନ୍ କେନାଲରେ ଯଥାଶୀଘ୍ର 2-3 ବର୍ଷ ମଧ୍ୟରେ ଆମେ ଲାଇନିଂ ପ୍ରପୋଜାଲ ମଧ୍ୟ ରଖିଛୁ, ଯାହା ଯଥାଶୀଘ୍ର ଟେଣ୍ଡର ହେଇକି ପ୍ରୋସେସ ହେଇଯିବ ଏବଂ ଆମେ ଆଶା ରଖିଛୁ ଯଥାଶୀଘ୍ର ଚାଷୀମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ଦୂର କରିପାରିବୁ। ଧନ୍ୟବାଦ। ଆଜି ଆମର 79 ଇରିଗେସନ କାର୍ଯ୍ୟାଳୟ ତରଫରୁ ପାଣି ପଞ୍ଚାୟତର ଏକ କାର୍ଯ୍ୟକ୍ରମ କରାଯାଇଅଛି ଏବଂ ତତ୍ସହିତ ଉପଯୁକ୍ତ ଜଳବାୟୁର ଜଳ କୃଷି ଉପରେ ଜଳସେଚନ ଏବଂ ତାର ପ୍ରଯୁକ୍ତି ବିଦ୍ୟା ଉପରେ ମଧ୍ୟ ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ବା ଉତ୍ସାହିତ କରିବା ପାଇଁ କିଛି ସାଇନ୍ସ ଏକ୍ଜିବିସନ ବା ପ୍ରୋଜେକ୍ଟ ଆଣିବା ପାଇଁ କୁହାଯାଇଥିଲା। ପିଲାମାନେ ଆମର କିଛି ସ୍କୁଲରୁ ଆସିଛନ୍ତି ପ୍ରୋଜେକ୍ଟ ଆଣିକି ଏବଂ ବହୁତ ଭଲ ଭଲ ପ୍ରୋଜେକ୍ଟ ବି ଆଣିଛନ୍ତି। ଥିମ୍ ବି ବହୁତ ଭଲ ରହିଛି ଏବଂ ଥିମ୍ ରହିଛି ଆମର ଉପଯୁକ୍ତ ଜଳବାୟୁ, କୃଷି ପାଇଁ ଉପଯୁକ୍ତ ଜଳବାୟୁ ଏବଂ ତାହାର ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଥିମ୍ ରହିଛି। ପିଲାମାନେ ମଧ୍ୟ ଯେଉଁ କିଛି ପିଲା ଆସିଛନ୍ତି, ଭଲ ଭଲ ପ୍ରୋଜେକ୍ଟ ବି ଆଣିଛନ୍ତି। ଥିମ୍ ବି ବହୁତ ଭଲ ରହିଛି ଏବଂ ଏହା ଆମର ଇରିଗେସନ କାର୍ଯ୍ୟାଳୟର ଗୋଟେ ଭଲ ସୁଚିନ୍ତିତ ପଦକ୍ଷେପ, ଯାହା ପିଲାମାନଙ୍କୁ କୃଷି ଉପରେ ଡେଭଲପ୍ କରିବେ, ଜ୍ଞାନ ଡେଭଲପ୍ ହେବ ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସେମାନେ ଜାଣିପାରିବେ। ଏହାଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ସୁନ୍ଦର ପଦକ୍ଷେପ ଗୋଟେ ରହିଛି। ପୋଟେରୁ କେନେଲ ବିଭାଜନ MB 79 ତରଫରୁ ପାଣି ପଞ୍ଚାୟତ ପାକ୍ଷ 2026 ଅନୁଷ୍ଠିତ ହୋଇଛି। ଚାଷୀମାନେ ବହୁତ ସଂଖ୍ୟାରେ ଏଠି ଯୋଗଦାନ ଦେଇଥିଲେ। ଆମେ ସବୁ ତାଙ୍କ ସହ ଆଲୋଚନା କଲୁ। ତାଙ୍କର ଆମର ଭିତରେ ତାଳମେଳର ଯୋଉ କିଛି ଲୁପହୋଲ ଥିଲା, ତାଙ୍କର ବିଭିନ୍ନ ସମସ୍ୟା, ଏ ନେଇ ବହୁତ ଡିସ୍କସନ ହେଲା। ଆଉ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ଆମକୁ ତାଙ୍କର ଯାହା ଅସୁବିଧା କୁହନ୍ତୁ ଆଉ ଆମେ ମଧ୍ୟ ଯାହା ଫଳରେ ଆମକୁ କେନେଲଟା ସୁପରିଚାଳନା କରିବା ପାଇଁ ଆମକୁ ଇଜି ହବ। ଆଉ ଏଇ ହିସାବରେ ଆମେ ତାଙ୍କୁ ବୁଝା ହେଇଛି ଆଉ ଆମେ ଆଶା କରୁଛୁ ସେବେ ଫିଲ୍ଡରେ ସେମାନେ ସେଇ ଜିନିଷକୁ ଲାଗୁ କରିବେ। ଧନ୍ୟବାଦ। ଆଜିର ବିଷୟ ଗୋଟେ ଆମର MB 79ରେ ଆମର ଯେଉଁ ଇରିଗେସନ ଉପରେ ଆଜି ପକ୍ଷପାତ ହେଇଥିଲା 2026, 25 26ର। ଆମର ଯେଉଁ ପାଣି ପଞ୍ଚାୟତର ଚାଷୀ ଭାଇମାନେ ଆସିଥିଲେ, ଆମର ପଡ଼ିଆ ବ୍ଲକର କିଛି, ଆମର କାଲିମେଳା ବ୍ଲକର କିଛି ଅଂଶ ଲୋକ। ଯେଉଁ ଆଲୋଚନା, ସମସ୍ତଙ୍କୁ ଗୋଟେ ଆଲୋଚନା କ'ଣ, ଚାଷୀ ଭାଇମାନଙ୍କର ଆମର ପାଣିର କିଛି ସମସ୍ୟା ଅଛି, ମାନେ ଯେଉଁଟାକି ମେନ୍ କେନାଲରେ ପାଣି ଆସୁଛି କିନ୍ତୁ ସାଇଡ୍ କେନାଲ, ଆମର ଯେଉଁ ମାଇନର କେନାଲରେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଏଇଟା ଆମର ମେନ୍ କେନାଲଟା ଲାଇନିଂ ହେଇକି ଆସିବ, ସାଇଡ୍ କେନାଲ ନିଶ୍ଚୟ ପାଣି ଆଉ ସେ ମଧ୍ୟ ଲାଇନ୍ କଲେ ଆମେ ପାଣି ପାଇପାରିବୁ। ଉପର ମୁଣ୍ଡଟା ପାଇବୁ, ତଳ ମୁଣ୍ଡଟା ବି ପାଇବୁ। ତେଣୁ ହେଉଛି ଚାଷୀମାନଙ୍କ ପ୍ରଥମ ଦାବି ଏଇଟା। ଆମେ ଯଦି ଚାଷ କରିବୁ, ଚାଷ କଲେ ଆମର ଧାନ ବିକି ପାରିବୁ ନା, ମାଣ୍ଡିଆ ବିକି ପାରିବୁ ନା କି ଚିନାବାଦାମ ବିକି ପାରିବୁ। ତେଣୁକୁ ଆ ପାଇଁ କିଛି ସରକାରଙ୍କୁ ଅନୁରୋଧ କରାହେଉଛି, ଆଉ ଟିକେ ତ୍ୱରାନ୍ୱିତ କରିବାକୁ ଆଗକୁ ବଢ଼ାନ୍ତୁ।